ପାଞ୍ଚଟା ଝିଅ ପରେ ଗୋଟେ ପୁଅ କେତେ ଠାକୁର ସେବା ପୂଜା କରିକରି ପାଇଥିନି, ଆଉ ମୋ ପୁଅ ଯେତେବେଳେ ଖଟୁଛି ମୋତେ କେତେ ବାଧୁଥିବ କହିଲ ଦେଖି। ପିଲାବେଳୁ ବାପା ନାହାନ୍ତି, ରୋଗିଣା ମା ଆଉ ବଡ଼ ଭଉଣୀ। ଯେଉଁ ବୟସରେ ସାଙ୍ଗସାଥୀଙ୍କ ମେଳରେ ରହି ହସ ଖୁସିରେ ସମୟ କାଟିବା କଥା, ସେହି ବୟସରେ ହାତରେ କରଣୀ ଧରି ରାଜମିସ୍ତ୍ରୀ କାମ କରୁଛନ୍ତି। ଘରର ଅଭାବ ଅନାଟନ ଆଜି ସଜେଇ ଦେଇଛି ରାଜମିସ୍ତ୍ରୀ। ପରିସ୍ଥିତି ଯେବେ ବୟସ ଉପରେ ଲଦି ହୋଇପଡ଼େ, ଯେବେ ପରିବାରର ବୋଝ ହାତରୁ କଲମ ଛାଡ଼ିବାକୁ ବାଧ୍ୟ କରେ, ଯେବେ ମୁଣ୍ଡ ଉପରୁ ବାପାର ହାତ ଉଠିଯାଏ, ସେବେ ଶୈଶବ ଉପରେ ଏମିତି ଦାଉସାଧେ ସମୟ। ଭବିଷ୍ୟତର ଭରା ନଈର ନାଁ ଭିତରେ ପାଣି ପଶିଯାଏ, ଆଉ କଲମ ବଦଳରେ କରଣୀ ଧରିବାକୁ ସେହି ସମୟ ବାଧ୍ୟ କରେ। ଯେଉଁ ବୟସରେ ସାଙ୍ଗସାଥୀଙ୍କ ମେଳରେ ଖେଳକୁଦ କରିବା କଥା, ଆଜି ସେହି ସମୟ ସଜାଇ ଦେଇଛି ପରିବାରର ମେରୁଦଣ୍ଡ। ରାତି ପାହିଲେ ଅଭିଷେକ ବାହାରି ପଡ଼ନ୍ତି ହାତରେ କରଣୀ ଧରି ପରଘର ବାଲି ସିମେଣ୍ଟ କାମ କରିବା ପାଇଁ, ଆଉ ଘରେ ଆସି ରୋଗିଣା ମା ଆଉ ବଡ଼ ଭଉଣୀର କଥା ବୁଝନ୍ତି। ବୟସ ମାତ୍ର 15, ଏହି ଅଳ୍ପ ବୟସରୁ ପରଘରେ ମୂଲ ଲାଗିବାକୁ ପଡ଼ୁଛି। ସତରେ ଭଗବାନ କେଡ଼େ ନିଷ୍ଠୁର। 10 କ୍ଲାସ୍ରେ ପଢ଼ୁଛି, ତ ଆମ ପରିବାର ପେଟ ପାଇଁ ମୁଁ ସିମେଣ୍ଟ କାମ କରିବାକୁ ଯାଉଛି। ଦରକାର ପଡ଼ିଲେ କାଠ କାମକୁ ବି ଯାଏ। ତ ଚାରି ଭଉଣୀ ଆମର ଥିଲେ, ତ ଚାରି ଭଉଣୀରୁ ତିନି ଭଉଣୀ ବାହାଦିଆ ସରିଛି, ଏମିତି କାମ କରିକି ବି ଆଣିଛି, ମାଗି ମାଗି ଲୋକମାନଙ୍କ ପାଖରୁ ବି ଆଣିଛି। ପାଠ ପଢ଼ିବାକୁ ଇଚ୍ଛା ହେଲେ ଆମ ପାଖର ସହାୟତା ସେତେ କିଛି ନାହିଁ। ଆମ ପରିବାର ପେଟ ପାଇଁ ମୁଁ କାମ କରିବାକୁ ନିହାତି ମୋତେ ଯାଇତେ ହେଉଛି। ବେଳେବେଳେ ଭାବେ, ବହୁତ ଦୁଃଖ ଆସେ, କାନ୍ଦେ ବସିକି। ମୁଁ ଆସିକି ପଚାରନ୍ତି, କିଛି କୁହେନି। ମା ତ ରୋଗା, ହାର୍ଟ ପେସେଣ୍ଟ, ତାଙ୍କର କିଛି ହେଇଯିବ କାଡ଼େ। ଅଭିଷେକ ସମୟ ପାଇଲେ ଗାଁ ଲୋକଙ୍କ କପଡ଼ା ସିଲେଇ ମଧ୍ୟ କରୁଛନ୍ତି, କାରଣ ସେ ଯଦି ପରିଶ୍ରମ ନ କରନ୍ତି ରୋଗିଣା ମାଆର ଔଷଧ ଆଉ ଭଉଣୀ ପେଟକୁ ଗଣ୍ଡେ ଦାନା ଯିବ ନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ବାଲିକୁଟି ଗାଁରେ। ଅଭିଷେକ ଏବେ 10ମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ସମୟ ହେଲେ ସ୍କୁଲ ଯାଆନ୍ତି, ଆଉ ଘରେ ଖାତା କଲମ ପାଖରେ ବସି ପାଠ ପଢ଼ନ୍ତି। ଦୁଃଖ ଲାଗିଲେ ବାପା, କ'ଣ କରିପାରିବିନି। ପାଞ୍ଚଟା ଝିଅ ପରେ ଗୋଟେ ପୁଅ କେତେ ଠାକୁର ସେବା ପୂଜା କରିକରି ପାଇଥିନି, ଆଉ ମୋ ପୁଅ ଯେତେବେଳେ ଖଟୁଛି ମୋତେ କେତେ ବାଧୁଥିବ କହିଲ ଦେଖି କୁହ। ଗୋଟେ ଛୁଆ 5 ବର୍ଷରୁ ଖଟିଲାଣି, ସେ ଛୁଆ ଆହୁରି ଭବିଷ୍ୟତରେ କେତେ ଦୁଃଖ ରହିଛି। ଯଦି ୟାକୁ କିଛି ସରକାରଙ୍କ ସହାୟତା ମିଳିପାରେ, ତେବେ ସେମାନେ ଆଗକୁ ବଞ୍ଚିବାର ବାଟ ଦେଖାଯିବ। ଅଭିଷେକଙ୍କ 4ଟି ଭଉଣୀ ପରଘରେ ମୂଲ ଲାଗି 3 ଭଉଣୀଙ୍କ ବାହାଘର କରିଛନ୍ତି, ଆଉ ଏକ ଭଉଣୀ 2 ପରେ ଏବେ ଅର୍ଥ ଅଭାବରୁ ଘରେ ପିଲାଙ୍କୁ ଟ୍ୟୁସନ୍ କରୁଛନ୍ତି। ଅଭିଷେକଙ୍କ ଇଚ୍ଛା ଥିଲା ପାଠ ପଢ଼ି ପାଇଲଟ ହୋଇ ଦେଶ ସେବା କରିବାକୁ, ହେଲେ ସମୟ ଏମିତି, ଆଜି ତାଙ୍କୁ ଗାଁରେ ରାଜମିସ୍ତ୍ରୀ ହେବାକୁ ପଡ଼ୁଛି। ବହୁତ ଦୁଃଖ ଭିତରେ ପରିବାର ରହୁଛନ୍ତି। ତାଙ୍କର 4 ଝିଅ, 3 ଝିଅକୁ ସେ ବହୁତ କଷ୍ଟ କରିକି ବାହାଘର ଦେଇଛନ୍ତି। ତାଙ୍କ ମାଆ ବି ରୋଗିଣା ମାଆ, ଏ ଛୁଆର ସେ ଛୁଆ ପାଠ ପଢ଼ୁଥିଲେ ବି ଆମେ ଦେଖିଛେ, ବହୁତ ପ୍ରକାରର ମାନେ ବିଭିନ୍ନ ପ୍ରକାର କାମରେ ସେ ଯୋଗ ଦିଏ। ସିମେଣ୍ଟ କାମ କେତେବେଳେ ସେ ଦେଖିଛି, ମୁଁ କାଠ କାମ ବି କରିଛି। ସେ ଛୁଆ ବହୁତ କଷ୍ଟରେ ତା ପରିବାରକୁ ସେ ପ୍ରତିପୋଷଣ କରେ। କଥାରେ ଅଛି, ଭଗବାନ ଯାହାକୁ ଦିଅନ୍ତି ଛପର ଫାଡ଼ି ଦିଅନ୍ତି, ଆଉ ଯିଏ ଗରିବ ସେ ଦାଣ୍ଡର ଭିକାରୀ। ସରକାର ଯଦି ଏହି ପରିବାର ଉପରେ ନଜର ପକାଇବେ, ତାହେଲେ ଏହି ପରିବାର ମୁହଁରେ ହସ ଖୁସି ପୁଣି ଥରେ ଝରି ଉଠିବ। ବାଲେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।